କେହି କେହି ଏ ବନ୍ଧାକୋବି ତରକାରୀକି ପ୍ରଥମେ ପାଣିରେ ସିଝେଇ ଦେଇ ତାପରେ କ'ଣ କରନ୍ତି ନା ମସଲାରେ କଷନ୍ତି। କିନ୍ତୁ ଆମେ ଆଜି ଏହି ବନ୍ଧାକୋବି ତରକାରୀକି ବିନା ମସଲାରେ ରାନ୍ଧିବା। ପ୍ରଥମେ ମସଲା ତିଆରି କରିକି ତାପରେ ଆମେ ରାନ୍ଧିବା, ଦେଖିବା ଆର ଟେଷ୍ଟ କିପରି ଲାଗୁଛି। ବହୁତ ଆର ଟେଷ୍ଟ ଲାଗିବ। ସେଥିପାଇଁ ଆମେ ପ୍ରଥମେ ଏଠି ବନ୍ଧାକୋବି ନେଇଛେ, ଫାଳେ ବନ୍ଧାକୋବି, କିଛି ପରିବା, ତାପରେ ଏଠି ହେଲା ମଟର ଛୁଇଁ ନେଇଛେ, ତାପରେ ଏଠି ଦୁଇଟି ବିଲାତି, କଟା ବିଲାତି, ଦୁଇଟି ପିଆଜ, ଧଣିଆ ପତ୍ର, କିଛି କଞ୍ଚା ଲଙ୍କା, ତାପରେ ଏଠି କିଛି ନେଇଛେ, କିଛି ଫୁଟଣ, ଜିରା, ତାପରେ ଏଠି ଚିକେନ୍ ମସଲା, ତାପରେ ଧଣିଆ ପାଉଡ଼ର, ହଳଦୀ, ଲୁଣ। ଏସବୁକୁ ନେଇକି ଆମେ ଗୋଟିଏ ମସଲା ପ୍ରସ୍ତୁତ କରିବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଏ ମସଲାରେ କିଛି ଆମେ ଦେବା, ଏଇ ମଟର ଛୁଇଁ ପକାଇବା, ତାପରେ ଆମେ ଏସବୁ ପରିବାକୁ ଏଥିରେ ଆଡ଼୍ କରିବା। ତାପରେ କିଛି ବନ୍ଧାକୋବି ପକାଇବା। ତାପରେ କିଛି ଏଠି ଲୁଣ ଆଡ଼୍ କରିବା। ତାପରେ କିଛି ହଳଦୀ ଗୁଣ୍ଡ ଆମେ ଆଡ଼୍ କରିବା। ତାପରେ ଆମେ ଆକୁ ଭଲ ଭାବରେ ଘାଣ୍ଟି ଦେବା। ଆମେ ଏଥର ଟିକେ ଚାମଚ ହେଉଛୁ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିକି ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏଇଭଳିଆ ଘାଣ୍ଟି ଦେଲେ ସେ ସବୁ ତା'ର ମିଶି। ଏହାକୁ ଆମେ ଏଇଭଳିଆ ରୁଟି ଏବଂ ଭାତ ଆଉ ସବୁଥିରେ ଆମେ ଏହାକୁ ଖାଇପାରିବା। ଏହା ବହୁତ ସ୍ୱାଦିଷ୍ଟ। ଥରେ ଏହାକୁ ବନେଇକି ଏଇଭଳିଆ ଖାଆନ୍ତୁ।